ଆବୃତ୍ତିରେ ନିମଗ୍ନ ଅଛନ୍ତି ପୁରୁଣା ଭୁବନେଶ୍ୱରର ଚିତ୍ରଶିଳ୍ପୀ ରାଜକିଶୋର ମହାରଣା। ଚାଲିଛି ଗୋଟିଏ ପରେ ଗୋଟିଏ ଚିତ୍ରକଳାର ପ୍ରସ୍ତୁତି, କେତେବେଳେ ବ୍ୟାଗ୍ ଉପରେ ପେଣ୍ଟିଂ ତ କେତେବେଳେ କପଡ଼ା ମାସ୍କ ଉପରେ କରାଉଛନ୍ତି ଆକର୍ଷଣୀୟ ରଙ୍ଗୀନ ଚିତ୍ର। ତେବେ ଏସବୁ ସେ ନିଜର ରୋଜଗାର ପାଇଁ କରୁନାହାନ୍ତି କି କୌଣସି ବଡ଼ ପ୍ରଦର୍ଶନୀରେ ଭାଗ ନେବା ପାଇଁ କରୁନାହାନ୍ତି, ନିଜ ସଞ୍ଚିତ ଅର୍ଥରୁ ଖର୍ଚ୍ଚ କରି ସାଧାରଣ ଲୋକଙ୍କୁ ମହାମାରୀ ବାବଦରେ ସଚେତନତା କରିବା ଲାଗି ରହିଛି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ରାଜକିଶୋର କହନ୍ତି କରୋନା ମହାମାରୀ ଆରମ୍ଭ ହେବାଠାରୁ ସେ ଏଭଳି ପେଣ୍ଟିଂସ୍ ମାଧ୍ୟମରେ ସଚେତନତା କରିଆସୁଛନ୍ତି ଏବଂ ମହାମାରୀର ଅନ୍ତ ଘଟିବା ଯାଏଁ ସେ ଏଭଳି କାମରେ ନିୟୋଜିତ ରହିଥିବେ। ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଗଲା ବର୍ଷ ଯେତେବେଳେ COVID-19 ଆରମ୍ଭ ହେଲା, ତ ସେତେବେଳଠୁ ମୁଁ ଗୋଟେ ସଚେତନତା ବାର୍ତ୍ତା ଦେବା ପାଇଁକା ମୁଁ ମୋର କାନଭାସ୍ ମାଧ୍ୟମରେ ପେଣ୍ଟିଂ କରି ଆସୁଥିଲି। ମୁଁ ଏମିତି 3-4 ପେଣ୍ଟିଂ କରିଛି। ପଞ୍ଜାବ ୟୁନିଭର୍ସିଟିରେ ଗୋଟେ ଇଣ୍ଟରନ୍ୟାସନାଲ୍ ମାକ୍ସ କମ୍ପିଟିସନ୍ ହେଉଥିଲା, ମୁଁ ସେଥିରେ ବି ମାକ୍ସ ପେଣ୍ଟିଂ କରିକି ପ୍ରଥମ ସ୍ତର ଲାଭ କରିଛି ଓଡ଼ିଶା ତରଫରୁ। ଏବଂ ତା ଭିତରେ ମୋ ମନରେ ଆସିଲା ଆମର ଲୋକମାନଙ୍କୁ କିଛି ସଚେତନତା ବାର୍ତ୍ତା ଦେବା ପାଇଁକା, ତ ମୁଁ ବହୁତ ଗୁଡ଼ାଏ ପେଣ୍ଟିଂ ମାଧ୍ୟମରେ ମାକ୍ସ ମାଧ୍ୟମରେ ଏଗୁଡ଼ାକ ବହୁତ ଗୁଡ଼ାଏ ପେଣ୍ଟିଂ ଆଉ ମାସ୍କ କରିକି ବହୁତ ଗୁଡ଼ାଏ ସଚେତନତା ବାର୍ତ୍ତା ଲୋକଙ୍କୁ ଜଣେଇଛି ସୋସିଆଲ ମିଡ଼ିଆରେ ଏବଂ ପର୍ସନାଲ ବି ଜଣେଇଛି। ମାସ୍କକୁ ଅଧିକ ଆକର୍ଷଣୀୟ ଓ ବ୍ୟବହାର୍ଯ୍ୟ କରିବା ଦିଗରେ ବିଗତ ବର୍ଷେ ହେଲା ଲାଗିଛନ୍ତି ରାଜକିଶୋର। ବିଭିନ୍ନ ପ୍ରକାରର ବ୍ୟାଗ୍ ସଂଗ୍ରହ କରି ସେଗୁଡ଼ିକୁ ଆକର୍ଷଣୀୟ ରୂପ ଦେଇ ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣରେ ସକ୍ଷମ ମଧ୍ୟ ହୋଇଛନ୍ତି। ବ୍ୟାଗ୍, ମାସ୍କ ଓ ପେଣ୍ଟିଂସ୍ଗୁଡ଼ିକ ଉପରେ କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଦାନ ସହିତ ଏସବୁ ସାମଗ୍ରୀକୁ ବଜାରରେ ପ୍ରବେଶ କରାଇଛନ୍ତି ରାଜକିଶୋର। ଶିଳ୍ପୀଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ସ୍ତରରେ ପ୍ରଶଂସା କରାଯାଇଛି। ସାମାଜିକ ଦୂରତା ରକ୍ଷା, ଉପଯୁକ୍ତ ଭାବେ ମାସ୍କର ବ୍ୟବହାର ଓ ବାରମ୍ବାର ହାତ ଧୁଆ ଅଭ୍ୟାସ ସହିତ ଟିକା ପ୍ରତି ଅନୁକୂଳ ଦୃଷ୍ଟିଭଙ୍ଗୀ ପାଇଁ ଚିତ୍ରରେ ଚିତ୍ରରେ ରାଜକିଶୋରଙ୍କ ସଚେତନତା ବାର୍ତ୍ତା ବେଶ୍ ପ୍ରଭାବୀ ଢଙ୍ଗରେ ଦିଆଯାଇଛି। ଲୋକେ ଏସବୁକୁ ମାନିଲେ ମହାମାରୀ ମୁକାବିଲା ଲାଭଦାୟକ ହୋଇପାରିବ ବୋଲି କହନ୍ତି ଚିତ୍ରକର ରାଜକିଶୋର ମହାରଣା। ସଚେତନତା ବାର୍ତ୍ତା ତ ମୁଁ ଅଲରେଡ଼ି ପ୍ରଥମରୁ ହିଁ ପେଣ୍ଟିଂ ମାଧ୍ୟମରେ ଆଉ ମାସ୍କ ମାଧ୍ୟମରେ ଦେଇ ଆସିଛି। ବର୍ତ୍ତମାନ ଏବେ ଦେଖିଲି ଯେ ବହୁତ ମାନେ ଲକଡାଉନ୍ ପୂର୍ବରୁ ଲୋକମାନେ ମାର୍କେଟ ଯାଉଛନ୍ତି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ତ ତାଙ୍କୁ କେମିତିକା ମୁଁ ଗୋଟେ ପ୍ରୋତ୍ସାହନ ଦେବା ପାଇଁକା ଏବଂ ତାଙ୍କୁ ଗୋଟେ ଉପଦେଶ ଦେବା ପାଇଁକା ମୁଁ କିଛି ବ୍ୟାଗ୍ ମାଧ୍ୟମରେ କରିକି ମାର୍କେଟରେ ଯାଇଥିଲି। ମାର୍କେଟରେ ବି ମାର୍କେଟିଂ କଲାବେଳେ ବି ଲୋକମାନଙ୍କୁ ମୁଁ ଜଣେଇଥିଲି ଯେ ଆପଣମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ସବୁ ଆୱାରନେସ୍ କ୍ରିଏଟ୍ କରିଥିଲି। ଅଦରକାରୀ ବ୍ୟାଗ୍ ସଂଗ୍ରହ କରି ସେଗୁଡ଼ିକୁ ଆକର୍ଷଣୀୟ ରୂପ ଦିଅନ୍ତି ରାଜକିଶୋର, ସଚେତନତାମୂଳକ ବାର୍ତ୍ତା ସହିତ ଲୋକଙ୍କ ନିକଟରେ ପହଞ୍ଚାନ୍ତି। ବ୍ୟାଗ୍ ଓ ବିଭିନ୍ନ ପ୍ରକାରର ମାସ୍କ ତଥା ଚଳଚ୍ଚିତ୍ର ଜରିଆରେ କରୋନା ସଚେତନତା ଦିଗରେ ବିଗତ ବର୍ଷେ ହେଲା ନିଜର ଶ୍ରମ, ସମୟ ଓ ସଞ୍ଚୟକୁ ଉତ୍ସର୍ଗ କରିଛନ୍ତି ପୁରୁଣା ଭୁବନେଶ୍ୱରର ଏହି ନିଆରା ଚିତ୍ରକର ରାଜକିଶୋର। ଅଦରକାରୀ ବ୍ୟାଗ୍ରେ ତାଙ୍କର ଆକର୍ଷଣୀୟ କଳାକୃତିକୁ ପରିବାର ଓ ପଡ଼ୋଶୀ ବେଶ୍ ପସନ୍ଦ କରିଛନ୍ତି। ତାଙ୍କ ସାନ ଭଉଣୀ ବନ୍ଦିତା ଭାଇଙ୍କ ଏଭଳି କାମକୁ ପ୍ରଶଂସା କରିବା ସହିତ ବ୍ୟାଗ୍ ଉପରେ ସଚେତନତାର ବାର୍ତ୍ତା ଖୁସି ଦେଇଥିବା କହନ୍ତି ଜଣେ ଉପଭୋକ୍ତା କାଳୁଚରଣ। ଯିଏ ରାଜକିଶୋର ମହାରଣା ଯିଏ ଅଛନ୍ତି, ସେ ଯେଉଁ ବ୍ୟାଗ୍ ଉପରେ ତାଙ୍କର ଯେଉଁ ଚେଷ୍ଟା ଚଲେଇଛନ୍ତି ଯେ କରୋନାର କେମିତି ନିର୍ବାରଣ କରିବା, ତାକୁ ସଚେତନ କରିବା, ସେଇ ଉପରେ ଯେଉଁ ପ୍ରୟାସ କରୁଛନ୍ତି, ସେ ମୋତେ ଦେଖି ଭାରି ଖୁସି ଲାଗିଲା। ଆଉ ସେ ଚେଷ୍ଟା କରୁଛନ୍ତି ଏଇ ଜିନିଷଟା ଚାରିଆଡ଼େ ମାନେ ପ୍ରଚାର ହଉ। ସେ ଆମର ପରିବାରର ସଦସ୍ୟ, ସେ ବଡ଼ ଭାଇ, ଆମେ ଭାଇ ହେଉଛନ୍ତି କରୋନା ସଚେତନତା ଉପରେ ବହୁତ ହେଉଛି କାମ କରୁଛନ୍ତି ସେଥିରେ, ଆଉ ସେଥିରେ ବହୁତ ଖୁସି ଅଛୁ। କରୋନା ଲଢ଼େଇରେ ରାଜକିଶୋରଙ୍କ ଏଭଳି ପ୍ରୟାସ ଅତି ମାମୁଲି ଜଣାପଡ଼ୁଥିଲେ ହେଁ ସାଧାରଣ ଜନତାଙ୍କୁ ସଦା ସଜାଗ ଦିଗରେ ଏହା ଏକ ବଳିଷ୍ଠ ଅସ୍ତ୍ର ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।